ଲାଇଫ୍ ସେଭର୍ସ ଗ୍ରୁପ୍ ଟ୍ରଷ୍ଟ ପରିବାରର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ରବିବାର ଦିନ କେନ୍ଦୁଝର ସହରର ସଂସ୍କୃତି ଭବନଠାରେ ଲାଇଫ୍ ସେଭର୍ସ ଗ୍ରୁପ୍ ଟ୍ରଷ୍ଟ ପରିବାର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରେ ସେବା ହିଁ ପରମ ଧର୍ମ ଭାବନାରେ ସଦା ସର୍ବଦା ମାନବ ସେବାରେ ନିୟୋଜିତ ଏହି ସାମାଜିକ ସଂଗଠନ ରୋଗାକ୍ରାନ୍ତକୁ ରକ୍ତ ଆବଶ୍ୟକତା ହେଉ ବା ଅସହାୟକୁ ସହାୟତା କିମ୍ବା ବିବାହ ଓ ଶୁଦ୍ଧିକ୍ରିୟା, ସବୁବେଳେ ସହଯୋଗର ହାତ ବଢ଼ାଇଥାଏ ଲାଇଫ୍ ସେଭର୍ସ ଗ୍ରୁପ୍ ଟ୍ରଷ୍ଟ ପରିବାର। ଏଭଳି ସାମାଜିକ ଅନୁଷ୍ଠାନର ବାର୍ଷିକ ଉତ୍ସବରେ ଅତିଥି ଭାବେ ସଦର ବିଧାୟକ ମୋହନ ଚରଣ ମାଝୀ, ପଦ୍ମଶ୍ରୀ ମାଗୁଣି କୁଅଁର, ବିଜୁ ଜନତା ଦଳର ବର୍ଷିୟାନ ନେତା ଆଶିଷ ଚକ୍ରବର୍ତ୍ତୀ, ମହାରାଣୀ ସୁନନ୍ଦିନୀ ଭଞ୍ଜଦେଓ, କଂଗ୍ରେସର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମୋହନ ପରିଡ଼ା, ସମାଜସେବୀ ସେବତୀ ସିଂ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ବର୍ଗର ସେବା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ସାମାଜିକ ସଂଗଠନ କର୍ମୀମାନେ ମଧ୍ୟ ଯୋଗ ଦେଇ ସମ୍ବର୍ଦ୍ଧିତ ହୋଇଥିଲେ। ଏହି ଉତ୍ସବକୁ ଲାଇଫ୍ ସେଭର୍ସ ଗ୍ରୁପ୍ ଟ୍ରଷ୍ଟ ପରିବାରର ସଦସ୍ୟମାନେ ପରିଚାଳନା କରିଥିଲେ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ୍ ନ୍ୟୁଜ୍।